ପାଖେଇ ଆସୁଛି ଘୋଷଯାତ୍ରା ଏଥିପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଅଖ ସଂଯୋଗ ପରେ ଅଖ ଉପରେ ପାଞ୍ଚ ଦଣ୍ଡା ପଡ଼ିଛି ବର୍ଷା ଯୋଗୁଁ ରଥ କାର୍ଯ୍ୟ ସାମାନ୍ୟ ପ୍ରଭାବିତ ହୋଇଥିଲେ ମଧ୍ୟ ଭୋଇ ସେବକ ତିନି ରଥରେ ପାଞ୍ଚ ଦଣ୍ଡା ପକାଇଛନ୍ତି ରୂପକାର ସେବାୟତମାନେ କୋଣଗୁଝରେ ସିଂହ ବିରାଳ ଖୋଦେଇ ଶେଷ କରି ନାଟ ଗୋଡ଼ରେ ଖୋଦେଇ କାମ ଜାରି ରଖିଛନ୍ତି ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆଲୋକ ଯେତେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ରଥଖଳା ମଧ୍ୟ ସେତେ ଚଳଚଞ୍ଚଳ ହୋଇପଡ଼ୁଛି ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି নিশ্চিত মাধুৰী যি কথা আপোনাৰ ক'লে মহভু বিশ্বপপ্ৰসিদ্ধ ঘোষ যাত্ৰা যেতিকি পাখেই আছুচ ৰথ নিৰ্মাণ কাৰ্য বেছ দ্ৰুতগতিৰে আগে চালিছে আৰু মাৰাণা সেৱত বিশ্বকৰ্মা সেৱত ভূঞেবায়ত মনেৰে বেছ উৎসাহ প্ৰকাশ পাইছে ত নিশ্চিতভাৱে পাগত সম্পূৰ্ণ ৰূপে অনুকূল ৰৈছে মাধুৰী গোটেই বৰ কথা হ'ল তিনি ৰথৰ নিৰ্মাণ প্ৰক্ৰিয়া সমান সমান ভাৱেৰে চলিছে মই প্ৰথমে আমাৰ অগণিত দৰ্শক সেই তাজা দৃশ্য দেখিব চাইবি আপোনাৰ দেখন্তু বৰ্তমান নন্দিঘোষ ৰথৰে যে গৈল পঢ়া চলিছে বা গৈল চালিচি ঠিক সেইভাৱ সুভদ্ৰাং ৰথৰে ঠিক সেইভাৱ বলভদ্ৰ ৰথৰেমান সমান ভাৱেৰে কাম চলিছে কাৰণ আপোনাৰ জানি ৰথ সংয মুক প্ৰত্যেক ৰথৰ নিৰ্মান কাৰ্য সমান বেগৰে চলিছে আমি অধিক আলোচনা কৰিব মাধুৰি আম সৈতে যোড়ি তিনি ৰথৰ বৈ সদাৰ ৰবিব আজি সবুঠু বড় কথা হ'ল নিৰ্ধাৰিত সময় পূৰ্ব যা আপোনাৰ ক'ত চাৰি নাহ উঠিব দেৱস্থান পূৰ্ণবিধান চাৰি নাহে উঠিব বিধিবিধান কিন্তু আপুনি এতিয়া শীঘ্ৰ কাম কলে মহভুকৰ ইচ্ছা ইয়ে নিশ্চিতভাৱে কৰিপাৰ আজি বিধিবিধানি পাৰিব কিন্তু চাৰি নাহে আজি উঠিব বুলি আপোনাৰ কওঁ କିଭଳି ପ୍ରସ୍ତୁତ ରହିଛି ଏବଂ ଗହଳ କଥା କେତେବେଳେ ଚାଲିଲାଣି ଜୟ ଜଗନ୍ନାଥ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ କାର୍ଯ୍ୟ ହେଉଛି ଆମେ ବି ମହାପ୍ରଭୁଙ୍କ ସେବା କରୁଛୁ ସତ ସବୁ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ଚାଲିଛି ଏବେ ବି ସୁଦ୍ଧା ଆମର ବଡ଼ ଗହଳ ଯେଉଁଟାକି ପୋଲ ଗହଳ ଆମର ମୋଡ଼ା ସରିଲାଣି ଆଉ ୟା ପରେ ବି ଦେଖୁଛନ୍ତି ଆମର ପାଞ୍ଚ ଚାରି କାଠ ଆମେ ପକେଇକିରି ଏବେ ବି ଆମେ ନାହାକା ଉଠାଇବା ପାଇଁକା ଯେଉଁଟାକି ଚାରି ନାହାକା ଉଠାଇବା ପାଇଁକା ଆମେ ବନ୍ଦୋବସ୍ତ ସବୁ କରୁଛୁ ତିନି ରଥରେ ବଡ଼ କଥା ହେଉଛି ଭଉଁରୀ ଦିନ ତିନି ରଥରେ ଦୁଇଟି ଚକ ସହ ଗୋଟିଏ ଅଖ ଡରା ଯାଇଥିଲା ଏବଂ ଅତିଶୀଘ୍ର ଅତି ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ସମସ୍ତ ଚକ ଅଖ ଡେରା ହୋଇଗଲା ଦିଅଁବାସ ଶୀତଳେ ସୁଦ୍ଧା ଆମର ସବୁ ଚକ କାର୍ଯ୍ୟ ଶେଷ ହୋଇଥାଏ ଆପଣମାନେ ଜାଣିଛନ୍ତି ଦିଅଁବାସ ଶୀତୁଳେଶରୁ ଯଥା ପୂର୍ବରୁ ବି ଚକକ ଚକହକ ସଂଯୋଗ ବୟାଳିଶ ଚକ ଅଖ ସଂଯୋଗ ହୋଇକି ଧଣ୍ଡା ଉଠି ଘରଘରା ପଡ଼ି ଏଇନେ ସୁଦ୍ଧା ଆମର ଘର ଗହଳ ଗହଳ ମୋଡ଼ା ହୋଇ ବର୍ତ୍ତମାନ ସୁଦ୍ଧା ଆମର ଚାରିନା ଆକା ଉଠିବା ପାଇଁ ବନ୍ଦୋବସ୍ତ ସବୁ କରାହେଉଛି ୟା ପରେ ଯେଉଁଟାକି ପୋଲା ଗୟଳ ସବୁ ଇଏ ଚାରିନାକା ଉଠି ସାରିବା ପରେ ସେ ଗୟଳ ସବୁ ପଶିବ ନିଶ୍ଚିତ ମାଧୁରୀ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରଥକଳା ତ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୟଳ ପ୍ରତି ରଥରେ ଦୁଇଟି ଲେଖାଏଁ ଗୟଳ ବର୍ତ୍ତମାନ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଛନ୍ତି ଦେବସ୍ନାନ ପୂର୍ଣ୍ଣିମୀ ଦିନ ଚାରିନାହାକା ଉଠିବାର ଯଥେଷ୍ଟ ବିଧିବିଧାନ ରହିଛି କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ଚାରି ନାହାକା ଉଠିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଚ୍ଛା ଇଏ ମହାପ୍ରଭୁ ତାଙ୍କ କାମ ଆପଣା ଛାଏଁ କରୁଛନ୍ତି କେବଳ ହାତ ଲଗାଉଛନ୍ତି ଭୋଇ ସେବାୟତ ମହାରଣା ସେବାୟତ ତ ନିହାତି ଭାବରେ ମାଧୁରୀ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି গতকাল পাঁচ দণ্ডা রথ কড়ার পড়ে যাই গর গর পড়ি এবং রূপকার সেবায়ত মানে কোণগজের খোদে কাজ সম্পূর্ণ শেষ করছেন নাটগোড় গন্ধর্ভরেখা খোদাই কাজ জারি রক্ষি নিহতি ভাবে মাধুরী আপনি দেখুম রথকলা সম্পূর্ণরূপে চলচঞ্চল হয়ে পড়ছে যেহেতু জুলাই চব্বিশ তারিখে মহপ্রভুক বিশ্বপ্রসিদ্ধ ঘোষযাত্রা তো নিহতি ভাবে তা রথযাত্রা পূর্ব সমস্ত তিন রথ সম্পূর্ণভাবে শেষ হয়ে যাবে যা লক্ষ্য রাখা যাচ্ছি পিপার্শ্বিক দেখা যাচ্ছে কিন্তু আপনার ইয়ে মেসিন মাধুর আপনি দর্শক দৃশ্য